ଏବେ ଆମ ସତେଜ ସକାଳର ମାଧୁରୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଗମେଣ୍ଟ ହେଉଛି, ଯେଉଁ ସେଗମେଣ୍ଟରେ ଜଣେ ଜଣେ ଅତିଥି ଥାନ୍ତି ଯିଏ ଆମ ଦର୍ଶକଙ୍କ ସକାଳକୁ ଆଉ ଟିକେ ସତେଜ କରନ୍ତି ଏବଂ ଖାସ କରି ଲୋକଲୋଚନକୁ ଆସନ୍ତି ଅନେକ କିଛି ଅତିଥି ଏ ବାବଦରେ। ବା ଇଏ ସେଗମେଣ୍ଟ ହେଉଛି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଗମେଣ୍ଟ, ସେଥିପାଇଁ ଆଜି ମଧ୍ୟ ସତେଜ ସକାଳର ଜଣେ ଅତିଥି ଅଛନ୍ତି, ଯିଏକି ହେଉଛନ୍ତି ଜଣେ ଲେଖକ ପିପିଲିର ଈଶ୍ୱର ଚନ୍ଦ୍ର ନାୟକ। ପେଶାରେ ସେ ଜଣେ ଶିକ୍ଷକ, ହେଲେ ମଧ୍ୟ ନିଶା ହେଉଛି କଲମ ଚଳେଇବା। ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାବେ ବେଶ ପରିଚିତ, କିନ୍ତୁ ଈଶ୍ୱର ଚନ୍ଦ୍ରଙ୍କ ଲେଖା ତାଙ୍କୁ ନିଆରା ପରିଚୟ ଦେଇଛି। ବିଲକୁଲ, ଅନେକ ଓଡ଼ିଆ ଉପନ୍ୟାସ, ସମକାଳୀନ କଥାସ୍ୱର, ଅନୁବାଦ ପୁସ୍ତକ ଆଦି ସେ ରଚନା କରିଛନ୍ତି। ଜଣେ ଲେଖକ ଭାବରେ ଏବେ ଯାଏଁ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର 15 ପୁସ୍ତକ ରଚନା କରିସାରିଛନ୍ତି। ବିଲକୁଲ, ଆଉ ବିଳମ୍ବ ନ କରି ଚିନ୍ମୟୀ ଆଜି ସ୍ୱାଗତ କରିବା ଆଜି ଆମର ଅତିଥି ଈଶ୍ୱର ଚନ୍ଦ୍ର ନାୟକେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ନମସ୍କାର ସାର୍, କେମିତି ଅଛନ୍ତି ଜାଣିବା ପାଇଁ ଚାହିଁବ ପ୍ରଥମେ? ଭଲ ଅଛି, ବହୁତ ଭଲ ଅଛି। ଆଚ୍ଛା ସାର୍, ଆପଣ ଜଣେ ଶିକ୍ଷକ, ତା ସହିତ ଲେଖକ, ବର୍ତ୍ତମାନ ତ ସ୍କୁଲ ସବୁ ବନ୍ଦ ଥିଲା କୋରୋନା ପାଇଁ, ସବୁ ଟାଇମ୍ କେବଳ ଲେଖାରେ ହିଁ ସାରି ଦେଉଥିଲେ? ନାଇଁ, ଲେଖା ନାହିଁ, ସ୍କୁଲ ବି ଚାଲେ, କାରଣ ମୋର କ'ଣ ନା, ମୁଁ ଅଛି ଷ୍ଟେଟ୍ ରିସୋର୍ସ ପର୍ସନ୍, ତେଣୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯେଉଁ ଚାଲେ ସେଇଟା ମୁଁ ଯାଇ କ୍ଲାସ୍ କରେ। ଆଉ କିନ୍ତୁ ପାଠପଢ଼ା ବି ଚାଲେ, ପିଲାଙ୍କର ସେମିତି ନାହିଁ ଯେ ପାଠପଢ଼ା ଅନଲାଇନ୍ କ୍ଲାସ୍ ବି ଚାଲେ। ଆଚ୍ଛା, ଏ ଲେଖିବାର ରୁଚି କେବେଠୁ ଆସିଲା? ଲେଖିବା ରୁଚିଟା ଏଇଟା 1992 ପାଖାପାଖି ଆରମ୍ଭ ହେଇଛି। ସେତେବେଳେ ଆପଣଙ୍କୁ ମନେ ଥିବ ଇରାକ ଆମେରିକା ଗୋଟେ ୱାର୍ ହେଇଥିଲା, ସେଇ ୱାର୍ ସମୟରେ ସବୁ ଯେଉଁ ପେଟ୍ରୋଲ କୂଅ ଗୁଡ଼ିକ ସବୁ, ଆମେ ଇତିହାସ ପଢ଼ୁଛୁ ସାର୍, ସେତେବେଳେ ସେଗୁଡ଼ା ସବୁ କ'ଣ ହେଇଥିଲା, ନଷ୍ଟ ହେଇଯାଇଥିଲା, ନଷ୍ଟ ହେଇକି ସବୁ ସମୁଦ୍ର ହେଇଥିଲା। ତେଣୁ ସେତେବେଳେ ମୁଁ ଦେଖିଲି ବହୁତ ମାନେ ଜୀବମାନେ ଭାରି ହଇରାଣ ହେଉଛନ୍ତି, ଗୋଟେ ଲେଖାଟି ଲେଖିଥିଲି, ଇଟ୍ ୱାଜ୍ ଭେରି ମଚ୍ ଆପ୍ରିସିଏଟେଡ଼, ବହୁତ ଭଲ ଲାଗିଥିଲା। ସେଇଠୁ ଭିତରେ ଥିଲା କିଛି ଲେଖିବା। ଆଚ୍ଛା, ଓକେ ସାର୍, ସେଇ ପ୍ରଥମ ଲେଖାଟି କ'ଣ ଥିଲା ଯାହାକି ଆମେ ଏବେ ବର୍ତ୍ତମାନ ଦର୍ଶକଙ୍କୁ ଟିକେ ଶୁଣିବା? ହଁ, ସେ ଲେଖାଟି ମୁଁ ଲେଖିଥିଲି ଗୋଟେ, ସେ ବେଳର ଯେଉଁ ପଶୁପକ୍ଷୀ ମାନେ ହଇରାଣ ହେଉଥିଲେ, ମାନେ ଜଷ୍ଟ ପାଣି ଉପରେ ଥିଲେ, ମାଛ ବି ମରିଯାଉଥିଲେ, ବଗ କିନ୍ତୁ ଖାଇବା ପାରୁନଥିଲା, ତେଣୁ ସେଇଟା ଯେଉଁ ମୁଁ ମାନେ ସେଇଟା ପବ୍ଲିଶ କୋଡ଼ିଏ ଥିଲା, କିନ୍ତୁ ଯେଉଁମାନେ ପଢ଼ିଲେ ମୋର ସାଙ୍ଗ ସାଥୀ କହିଲେ ଏଇଟା ବହୁତ ବଢ଼ିଆ ହେଇଛି, ସେଇଠୁ ମୋତେ ଇନ୍ସପିରେସନ୍ ମିଳିଲା ଯେ ଆଇ ସୁଡ୍ ରାଇଟ୍, ତେଣୁ ସେଇଟା ଭିତରେ ଥିଲା। ତାପରେ ମୁଁ ଲେଖାଲେଖି ଆରମ୍ଭ କଲି, ଆଉ 2005 ମସିହାରେ ଆକ୍ଚୁଆଲି ଫାର୍ଷ୍ଟ ବୁକ୍ ମୋର ପବ୍ଲିଶ ହେଇଥିଲା ଇଂଲିଶରେ। କବିତା ଲେଖିକି ପବ୍ଲିଶ ମାନେ ନିଜ କବିତା ଲେଖିବା ଷ୍ଟାର୍ଟ କରିଥିଲେ ନା ଆଗ ଶିକ୍ଷକତା କରିଥିଲେ? ନାଇଁ ନାଇଁ, ମୁଁ ଆକ୍ଚୁଆଲି ମୋର କ୍ୱାଲିଫିକେସନ୍ ହେଉଛି ଇଞ୍ଜିନିୟର, ମୁଁ 1989-92 ଥିଲି, IIST ବନାରସରେ ଡିପ୍ଲୋମା କରିଥିଲି ଇଞ୍ଜିନିୟରିଂ। ଆଚ୍ଛା, ତେଣୁ ସେଠି ସର୍ଭିସ୍ କରୁଥିଲି ମୁଁ କେଉଁଠି ନା ପାନିପଥରେ, ତାପରେ ଦିଲ୍ଲୀରେ ବି କରୁଥିଲି, ତେଣୁ କରିବା ସମୟରେ ଯେତେବେଳେ ସେଠୁ ଛାଡ଼ିଲି ମୋତେ ଭଲ ଲାଗିଲାନି, କାହିଁକି ସେ ଜବ୍ ଭଲ ଲାଗିଲାନି। ସାର୍, ଆପଣଙ୍କର କେଉଁ ଟ୍ରେଡ୍ର ଥିଲା? ଟେକ୍ସଟାଇଲ୍। ଆଚ୍ଛା, ଟେକ୍ସଟାଇଲ୍ ଟେକ୍ସଟାଇଲ୍ ତେଣୁ ଯେତେବେଳେ ଛାଡ଼ିଲି ମୋତେ ପିଲା କହିଲେ, ଆରେ ଏତେ ଭଲ ପିଲାଟା ଛାଡ଼ିଦେଲୁ କାହିଁକି, ମୁଁ ଆକ୍ଚୁଆଲି ଆଇ ୱାଜ୍ ଭେରି ବ୍ରାଇଟ୍ ଇନ୍ ଦ୍ୟାଟ୍, ତେଣୁ ମୁଁ କହିଲି ଲାଇନ୍ରେ କିଛି କଣ୍ଟ୍ରିବ୍ୟୁସନ୍ ରହିବ, ତେଣୁ ବହି ଲେଖିଲି, ଲେଖିଲି ଗୋଟେ ବହି ଲେଖିଲି, ଫାର୍ଷ୍ଟ ଲେଖିଥିଲି ଇଏ ପ୍ରାକ୍ଟିକାଲ ବୁକ୍ ଟୁ ୟୁସେଜ୍ ଅଫ୍ ଜାକେଟ୍। ଏମ୍ଏ ପୁଣି କେବେ କଲେ, ବିଇଡି କଲେ? ତାପରେ ବି କଲି, ପାଠ ପଢ଼ିବାର ଥିଲେ ଆପଣ ପଢ଼ିପାରିବେ, ଆଜ୍ଞା ଆଜ୍ଞା, ଖାଲି ଏବେ ବି ପାଠ ପଢ଼ା ଚାଲିଛି, ତେଣୁ ସେଟା ପଢ଼ିଲି। ତାପରେ ସେଟା, ତାପରେ ଆଉ ଗୋଟେ ବହି ଲେଖିଥିଲି, 4 ଲାଗିଥିଲା ମୋତେ, ସେଇଟା କି ବେସିକ୍ ଯେମିତି ଆମର ବେସିକ୍ସ ଅଫ୍ ଫିଜିକ୍ସ, ସେମିତି କନଷ୍ଟ୍ରକ୍ସନ୍ ଅଫ୍ ହ୍ୟୁମାନ୍ ଟେକ୍ସଟାଇଲ୍ ଡିଜାଇନ୍। କିନ୍ତୁ ସାର୍, ଏଇଟା ଗୋଟେ କଥା, ଯେମିତିକି ଚିନ୍ମୟ କହୁଥିଲେ କି ଯେ ସାର୍ ଏମିତି କହିଲେ କି ଯେ ସେ ଇଞ୍ଜିନିୟରିଂ କରୁଥିଲେ ବା ଡିପ୍ଲୋମା କରୁଥିଲେ, କିନ୍ତୁ ତାପରେ ଶିକ୍ଷକତା, ସେଥିରେ କାହିଁକି ଆପଣ ପୁଣି ଥରେ ମନେ ପଡ଼ା? ନାଇଁ, ସେଥିରେ ଯେତେବେଳେ କାମ କଲି ମୋତେ ଲାଗେ, ସେଠି କାମ କଲାବେଳେ ସେମାନେ ରାତିରେ ହାତୀ ଚାହାନ୍ତି, ଯେଉଁଟାକି ମୋତେ ଲାଗେନି, ଆଇ ଆମ୍ ଫିଲିଙ୍ଗ୍ ଭେରି ଅନଇଜ୍, ମୋତେ ଲାଗିଲା ନାଇଁ ଆଇ କ୍ୟାନ୍ ମେଣ୍ଟେନ୍ ମାଇ ସେଲ୍ଫ ହିୟର୍, ତେଣୁ ମୋତେ ଲାଗିଲା କେଉଁଠି ଶାନ୍ତି ଗୁଡ଼ା, କାହିଁକିନା ଅଲ୍ଟିମେଟଲି ଆପଣଙ୍କୁ ପିସ୍ ହିଁ ଦରକାର, ତେଣୁ ମୁଁ ଦେଖିଲି ପିଲାଙ୍କ ପାଖରେ ମୋତେ ବହୁତ ଖୁସି ଲାଗେ, ତେଣୁ ପିଲାଙ୍କ ପାଖକୁ ଯିବାକୁ ବାଟ ଖୋଜିଲି, ତେଣୁ ୱାଇଜ୍ ଇଜ୍ ଦେୟାର୍, ତେଣୁ ମୁଁ ଦେଖିଲି ପ୍ରକୃତରେ ଏଇ ଏଜୁକେସନ୍ ଲାଇନ୍ରେ ହିଁ ଅଛି, ତେଣୁ ସେଇଟା ଚୁଜ୍ କଲି। ଆଉ ଏଇଟା ଭଲ ଲାଗିଲା ବି, ସେଥିରେ ବହୁତ ବି ପିଲାମାନେ ମୋତେ ବହୁତ ଭଲ ପାଆନ୍ତି ନିଶ୍ଚିତ ଭାବରେ। ସାର୍, ସମୟ କେମିତି ପାଆନ୍ତି ପିଲାଙ୍କୁ ପାଠ ପଢ଼ାଇବା, ବହି ଲେଖିବା, ପରିବାରକୁ ସମୟ ଦେବା କେମିତି ପାଆନ୍ତି? ମୋର ଗୋଟେ ପ୍ରପର୍ଟି ହେଉଛି ଫ୍ରମ୍ ଦ ଭେରି ଚାଇଲ୍ଡହୁଡ଼, ମୁଁ ସମୟ ନଷ୍ଟ କେବେ କରେନି, ବିଲକୁଲ ସବୁବେଳେ ସମୟର ଗୋଟେ କୌଣସି ନା କୌଣସି, ଆଉ ଇଟ୍ ସୁଡ଼୍ ବି ଇନ୍ ଗୁଡ୍ ୱେ, ଗୋଟେ ସମାଜରେ ଭଲ ଆପଣ ଚିନ୍ତା କରୁଥିବେ ସବୁବେଳେ, ଯେକୌଣସି ଥଟ୍ ହଉ ସେଇଟା ପଜିଟିଭ ସବୁବେଳେ ଦେଖିବା ଦରକାର, ଆଉ ନେଗେଟିଭ୍ କଥାକୁ କେବେ ଆସେ ତ, କାରଣ ଲାଇଫ୍ ଇଜ୍ ଏ ଷ୍ଟ୍ରଗଲ, ତେଣୁ ଷ୍ଟ୍ରଗଲ୍ ଭିତରେ ବି ସବୁବେଳେ ମୁଁ ପଜିଟିଭ୍ ଥଟ୍ କରେ, କୌଣସି ନେଗେଟିଭ୍, ହଁ ଭେରି ପଙ୍କଚୁଆଲ, ଆଉ ସମୟ ପୁରା କେବେ ତାକୁ ନଷ୍ଟ କରିବାକୁ ଦିଏନି, କେବେ ବି ନଷ୍ଟ କରିବାକୁ ଦିଏନି ଯେକୌଣସି, ତେଣୁ ସମୟ ବାହାର କରିବାକୁ ପଡ଼େ ଆଉ ଲେଖେ। ଆଉ ଆପଣ ଆଜିର ସମୟରେ ଆପଣଙ୍କୁ ଗୋଟେ ସଫଳ ମଣିଷ କହିପାରିବେ ନା ଆହୁରି କିଛି ସ୍ୱପ୍ନ ଅଛି? ସେଇଟା ସମାଜ କହିବ,
ସେଇଟା ମୁଁ କ'ଣ କହିପାରିବି, କିନ୍ତୁ ସାଟିସ୍ଫାକ୍ସନ୍ ଆପଣଙ୍କୁ ମିଳିଥିବ, ଯେପର୍ଯ୍ୟନ୍ତ ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳିନି ଆପଣ କୌଣସି କାର୍ଯ୍ୟ କରିପାରିବେନି, ଭଲରେ କରିପାରିବେ, ନିଶ୍ଚୟ ସାଟିସ୍ଫାକ୍ସନ୍ ଅଛି ବୋଲି ତେଣୁ କାମ ଚାଲିଛି ନା। ଆଚ୍ଛା, ବହୁତ ସୁନ୍ଦର କଥା ସାର୍, ଖୁବ୍ ମାନେ ପୁରା ସର୍ଟରେ ବି ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସାର୍, ଆପଣଙ୍କର କବିତା ଟିକେ ଶୁଣିବା ପାଇଁ ଚାହିଁବୁ, ଯେଉଁ କବିତାଟି ଆପଣ ଗାଇଥିବେ। ଆଜ୍ଞା, ସରି, ମୋର ଗୋଟିଏ କବିତା ବହି ଅଛି, ପ୍ରଥମ କବିତା ଯେଉଁଟା ଥିଲା କାଳିଆ ସାନ୍ତ, ସେ ଜଗନ୍ନାଥଙ୍କୁ ସମର୍ପିତ, ଆଉ ସେଇଟା ଜୀବନଧର୍ମୀ, ମାନେ ମନ ମନସ୍ତତ୍ୱ ଉପରେ ଆଧାରିତ, ଆଉ ସେଇଟା ବହୁତ ବହୁତ ଭଲ ବି ହେଇଛି, ସମସ୍ତେ ଆପ୍ରିସିଏଟ୍ କଲେଣି। ଜଣେ ଆମର ପ୍ରସିଦ୍ଧ ପାଲା ଗାୟକ ଅଛନ୍ତି ଶିଶିର ପାଣି, ଡକ୍ଟର ଶିଶିର ପାଣି, ସେ ତାକୁ ବହୁତ ପସନ୍ଦ କରିଛନ୍ତି, ତେଣୁ ତାହାରି ଗୋଟିଏ କବିତା ପଢ଼ି ଦେଉଛି ଆପଣଙ୍କୁ। ତାର ପ୍ରଥମ କବିତାଟି ଥିଲା ଜୀବନ। ଜୀବନର କଥା କି କହିବି ତୋତେ କାଳିଆ ସାନ୍ତ ମୁହିଁ, ବିବିଧ ବିଚିତ୍ର ଅକସ୍ମାତ ଭରା ଯାତ୍ରା ଜନ୍ମରୁ ଜୁଇ, ଦୁଃଖ ସୁଖ ହସ କାନ୍ଦ କଷ୍ଟ ଭରା ଜୀବନ ଯାତ୍ରା ରହସ୍ୟ, କିଏ ଆଗନ୍ତୁକ କେହି ମୁହୂର୍ତ୍ତର ରଚି ଥାଏ କାଳ ଫାସ, ଦୁଃଖ ବୋଲି ଦିନେ ଜୀବନ ଜଞ୍ଜାଳେ ଯାହାକୁ ଏମନ କଷେ, କାଳ ଅନ୍ତରାଳେ ସେ ଦୁଃଖ ଯାତନା ସୁଖ ପରି ଦୂରୁ ବାସେ, ନିଦ୍ରା ମୈଥୁନ ଖାଦ୍ୟ ସମାହାରେ ଯଦି ଏ ଜୀବନ ଗଢ଼ା, ଅବୁଝାଙ୍କ ପରି କାହିଁ ଏ ଜୀବନ ମାଡ଼େ ସେ ଅମଡ଼ା ମଡ଼ା, ନୂଆ ନୂଆ ସୁଖ ପାଇଁ ଏ ଜୀବନ କାହିଁକି ସଂଘର୍ଷ କରେ, ସୁଖ ଆସକ୍ତିରେ ଅଜସ୍ର ଦୁଃଖକୁ ଅଜ୍ଞାତେ ବରଣ କରେ, ଶରୀର ତନ୍ତ୍ରକୁ 64 ବ୍ୟାଧି ଧରି ଅଛନ୍ତି ଯା ବୁଡ଼ି, କରୁଥାଉ ଯେତେ ପଥି ଔଷଧି ନଥାନ୍ତି ପାଖ ସେ ଛାଡ଼ି, କିଏ କେଉଁ କ୍ଷଣି ମୁହଁ ଟିକେ କାଢ଼ି ନିଜ ପ୍ରକୋପ ଦେଖାଏ, ଶରୀରରେ ଭରି କଷ୍ଟ ଅସୁମାରି ମନ ଭଳ ଭାଙ୍ଗିଥାଏ, ସଂସାର ସୁଖର ମାୟା କୁହୁ କରେ ଜୀବନ ସତ୍ୟକୁ ଭୁଲେ, ଦୁଃଖର କନ୍ଦଳେ ଘାଣ୍ଟି ହେଉଥିଲେ ଜୀବନ ତର୍ଜମା କରେ, ଏ ଜୀବନ ବଡ଼ ବିସ୍ମୟ ବିଭତ୍ସ କଟୁ ସୁଖେ ବା ଦୁଃଖେ, ଜୀବନର ଲମ୍ବ ମାପିବା ପୂର୍ବରୁ ମୃତ୍ୟୁ ଆସି ଦ୍ୱାରେ ଡାକେ। ଖୁବ ସୁନ୍ଦର କଥା, ଜୀବନର ବାସ୍ତବତାକୁ ନେଇ ଆପଣ କବିତା ଲେଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ସାର୍, ସବୁବେଳେ ଏଇ ଜୀବନର ବାସ୍ତବତା ଉପରେ ଲେଖନ୍ତି ନା କିଛି ଫନି ଟାଇପ୍ର କବିତା ମଧ୍ୟ ଲେଖନ୍ତି, କିଛି ସୋସାଇଟିକୁ ଚେଞ୍ଜ କରିବା ପାଇଁ ମେସେଜ୍ ମଧ୍ୟ ଆପଣଙ୍କ କବିତାରେ ମଧ୍ୟ? ମୋର ପ୍ରତ୍ୟେକ ଲେଖା ବାସ୍ତବଧର୍ମୀ, କାରଣ ମୁଁ ଜଣେ ବହୁତ କଲମନିଷ୍ଟ, ମୋର ଆଜି ମଧ୍ୟ 100 ଖଣ୍ଡେ ବାହାରିଲାଣି ସ୍ତମ୍ଭାକାର, ମାନେ ସବୁଥିରେ, ସମାଜ ହଉ ସମ୍ବାଦ ହଉ, ତାପରେ ନୀତିଦିନ ଗୋଟେ ଏବେଳ ସେବେଳ ଚାଲିଛି ପ୍ରାୟ 1.5 ବର୍ଷ ହେଇଗଲାଣି, ସେଇଟା ବହୁତ ଫେମସ୍, ଏବେଳ ସେବେଳରେ ନାଁଟି ବହୁତ ଆସେ ତାର ଇଏ, ତେଣୁ ଯାହା ବି ଲେଖେ ବାସ୍ତବଧର୍ମୀ, ସେ ଉପନ୍ୟାସ ହଉ କିମ୍ବା ଯେକୌଣସି ଗପ ବା ଯାହା ଲେଖେ ସେଇଟା ବାସ୍ତବଧର୍ମୀ ହେବା ଦରକାର। କାରଣ ସାର୍, ଯେତେବେଳେ ଆପଣ ଲେଖନ୍ତି ସେତେବେଳେ ନିହାତି ଭାବେ ଗୋଟେ ଶାନ୍ତି ପରିବେଶ ଦରକାର, ସେହି ସମୟରେ ଆପଣଙ୍କ ମାଇଣ୍ଡରେ ଏମିତି କ'ଣ ଚିନ୍ତାଧାରା ଚାଲିଥାଏ, ସେତେବେଳେ ଆପଣ କ'ଣ ଭାବି ଆପଣ ଲେଖି ଚାଲନ୍ତି? ଯେ ଶାନ୍ତି, ଏ ଯେଉଁ କହିଲେ ଲେଖିବା ପାଇଁ ଶାନ୍ତି ଦରକାର, ଗୋଟେ ଲେଖକ ଏ ଲେଖାଟା ଗୋଟେ ଯେମିତି ଆପଣ ଭାବନ୍ତି ସେ ସ୍ୱତଃପ୍ରତ ଭାବରେ ଆସେ, ଆପଣ ଖାଲି ଭାବିବେ ଗୋଟେ କନସେପ୍ଟ ଭାବିଲେ, କିନ୍ତୁ ଗୋଟେ ସମୟ ଆସେ କେଉଁଟା ଏଇଟା ଠିକ୍ ହେବ ଆପଣ ଭାବିବେ, ଭାବି ସାରିଲା ପରେ ଗୋଟେ ଲେଖିବା ସମୟ ମନ କରୁଛି, ଭାବି ସାରିଲେ କନଷ୍ଟ୍ରକ୍ଟ ସେଥିରେ ମନେ ତାପରେ ଲେଖିବେ, ତେଣୁ ଲେଖିବା ପାଇଁ ସେ ଆପଣ ଗୋଟେ ଲେଖୁଥିବେ ଏମିତି ବେଳେବେଳେ ହୁଏ ଲେଖିବେ କି ସମୟ ଭଲ ଲାଗନ୍ତି ଚିନ୍ତାରେ, ତେଣୁ ସେ ଲେଖାଟା ଗୋଟେ ସମୟ ଆସେ ହଠାତ୍ ମାନେ ଲେଖିଦେବା, ଏଇଟା ଗୋଟେ ସ୍ପଣ୍ଟାନିଟି ବା ସ୍ପଣ୍ଟାନିୟସ୍ ଫ୍ଲୋ, ତାକୁ ଆମେ କହିପାରିବୁ ଏଇ ସମୟରେ ବସିକି ଲେଖିବି, ସେମିତି ହୁଏନି ମୋ କେସ୍ରେ ପର୍ଟିକୁଲାରଲି ହୁଏନି। ଆଜ୍ଞା, ଆଚ୍ଛା ସାର୍, ଯେମିତି ଜାଣିବା ଯେତେବେଳେ ଲେଖନ୍ତି ଆପଣ ମନକୁ, ଯେମିତି ଆପଣ କହୁଥିଲେ ମାଇଣ୍ଡକୁ ଆସେ ଆଉ ଆପଣ ଲେଖିବେ, ୟା ଭିତରେ ଆମେ ଯେତିକି ଜାଣିଛେ ଯେ ଅନେକ ପଢ଼ିବା ପାଇଁ ପଡ଼େ, ଯଦି ଆପଣ ଯେତେ ଅଧିକ ପଢ଼ୁଛନ୍ତି ସେତେ ଭଲ ଲେଖିପାରିବେ, ୟାକୁ କେମିତି ବାସ୍ତବିକ ଭାବରେ ମାଇଣ୍ଡକୁ ଆସେ ଅଟୋମେଟିକାଲି ସବୁ ଲେଖାଗୁଡ଼ିକ, ନା ପଢ଼ିବା ପାଇଁ ପଡ଼େ, ତା ପାଇଁ ବି ସଂଘର୍ଷ କରିବା ପାଇଁ ପଡ଼େ? ଯେ ଦେଖନ୍ତୁ, ଲେଖା ହେଉଛି ଗୋଟେ କ୍ରିଏଟିଭିଟି, ତେଣୁ ଆପଣଙ୍କର ଫାଷ୍ଟ କ୍ରିଏଟିଭିଟି ଦରକାର, କିନ୍ତୁ ଆପଣ ବହି ପଢ଼ିଲେ କ'ଣ ସେ କ୍ରିଏଟିଭିଟି କିଛି ମାର୍ଜିତ ହୋଇପାରେ, କାରଣ ଯେଉଁମାନେ ପୂର୍ବ ଲେଖକ ବା କବି ଥିଲେ ସେମାନେ କ'ଣ ବହୁତ ପଢ଼ିଥିଲେ, ଆମେ ଯଦି ଆଙ୍କ କଥା ଗଙ୍ଗାଧର ମେହେରଙ୍କ କଥା କହିବା, ସେମାନେ ବହୁତ ପଢ଼ିଥିଲେ, ତେଣୁ ସେ କ୍ରିଏଟିଭିଟିଟା ହେଉଛି ଗୋଟେ ଭଗବାନ ଦତ୍ତ ଆପଣଙ୍କ ଭିତରେ ଥାଏ, କିନ୍ତୁ ତାକୁ ମାର୍ଜିତ କରେ ବା ଇଟ୍ ଇଜ୍ ରେକ୍ଟିଫାଏଡ୍, କିମ୍ବା ଆଉ ଟିକେ ପିଓର ହେଇପାରେ, ଭଲ ହେଇପାରେ, ଆପଣ ମିଶିବ 5 କଥା ଭଲ ହେଇପାରେ, କିନ୍ତୁ ଓନ୍ କ୍ରିଏସନ୍ ଇଜ୍ ଏସେନ୍ସିଆଲ, ଆପଣ କ୍ରିଏଟିଭ ଦରକାର, ନଚେତ ହେଇପାରିବେନି, ଆପଣ କପି କରିଦେଲେ ଜାଣିଯିବେ କପି କରିଛି ବୋଲି। ନିଶ୍ଚିତ ଭାବରେ କେହି ତ ନ ଜାଣିପାରିଲେ, ଯେଉଁମାନେ ଲେଖକ ସେମାନେ ତ ଜାଣିପାରିବେ, ତେଣୁ ସେଇଟା। ଆଚ୍ଛା, ତ ସାର୍, ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏତେ ଗୁଡ଼ିଏ ସବୁ କାମ କରିଛନ୍ତି ଲାଇଫ୍ରେ, ନିଜକୁ ସାଟିସ୍ଫାକ୍ସନ୍ କରିଛନ୍ତି, ୟା ଭିତରେ ଯେତିକି ଦେଖିଲି ମୁଁ ଆପଣଙ୍କର ଟେକ୍ସଟାଇଲ୍ ବା କନଷ୍ଟ୍ରକ୍ସନ୍ ଅଫ୍ ୱୁମେନ୍ ଟେକ୍ସଟାଇଲ୍ ଡିଜାଇନିଂ, ଏଗୁଡ଼ାକ ମଧ୍ୟ ଆପଣ ଇଞ୍ଜିନିୟରିଂ ପାଠ୍ୟକ୍ରମ ପୁସ୍ତକରେ ମଧ୍ୟ ଆପଣଙ୍କ ବହି ସବୁ ସାମିଲ ହୋଇଛି, କେମିତି ଯେହେତୁ ଆପଣଙ୍କର ପ୍ରଫେସନ୍ ଥିଲା ସେଥିପାଇଁ ଆପଣ ଲେଖିଲେ, ନା ଗୋଟେ ଲକ୍ଷ୍ୟ ରଖିକି ଲେଖିଥିଲେ? ସେଇଟା ମୋର ପ୍ରଫେସନ୍ ପ୍ରଥମରୁ ଥିଲା, ଆଉ ମୋର କ୍ୱାଲିଫିକେସନ୍ ସେଇ ଯେଉଁ କରିଥିଲି, ଯେତେବେଳେ ସେ ଲାଇନ୍ ଛାଡ଼ିଦେଲି, ମୋତେ ସମସ୍ତେ ପିଲା କହିଲେ, ତୁ ଏତେ ଭଲ ପିଲା ଚାଲି, ମୁଁ ବି ମୋ ସ୍କୁଲ୍
ସ୍କୁଲ ଟପର କଲେଜ ଟପର ସେଠି ବି ଅଲ୍ ଇଣ୍ଡିଆ ଥାର୍ଡ ର୍ୟାଙ୍କ ଥିଲି ଯେଉଁ ଡିପ୍ଲୋମା କରୁଥିଲି ତାପରେ ବିଟେକ୍ ବି କରିଥିଲି ତେଣୁ ମୋତେ କହିଲେ କ'ଣ କଣ୍ଟ୍ରିବ୍ୟୁସନ୍ ତେଣୁ ମୁଁ ଗୋଟେ ବହିଟେ ଲେଖିଲି ମୁଁ କହିଲି ନା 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 ମୋତେ ଲାଗିଥିଲା 4 ବର୍ଷ ଆପଣ ଯେକୌଣସି ଟେକ୍ସଟାଇଲ୍ କ୍ଲଥ୍ ହଉ ତାକୁ ମୁଁ ବି ବର୍ତ୍ତମାନ କପଡ଼ାରେ କନଭର୍ଟ କରିଦେବି ଜଷ୍ଟ ତାକୁ କମ୍ପ୍ୟୁଟର ହଉ ସେଥିରେ କରିକି ଦେଲେ ୱିଭର୍ ବୁଣିଦେବ ତେଣୁ ତାର ବେସିକ୍ସଟା ମୁଁ ଲେଖିଲି 4 ବର୍ଷ ଲାଗିଲା ପୁରା ଡିଜାଇନ୍ ତା ନାଁ ହେଉଛି କନଷ୍ଟ୍ରକ୍ସନ୍ ସବୁ ଉଭେନ୍ ଟେକ୍ସଟାଇଲ୍ ଡିଜାଇନ୍ସ ସେଇଟା ଜର୍ମାନୀର ଲ୍ୟାବ୍ ଲାମ୍ବାର୍ଟ ଏକାଡେମି ପବ୍ଲିକେସନ୍ ହୋଇଥିଲା ତେଣୁ ସେଇଟା ତ ବର୍ତ୍ତମାନ ବାହାରେ ତେଣୁ ମୋର ଇଣ୍ଡିଆ ପିଲା କହିଲେ ସାର୍ ଆଉ ଆପଣ ଗୋଟେ ଏତେ ଦାମିକା ବହି କରିଦେଲେ କାରଣ ସେଇଟା ଇଣ୍ଟରନ୍ୟାସନାଲ ପବ୍ଲିକେସନ୍ ଥିଲା ତେଣୁ ମୁଁ କହିଲି ତାହେଲେ ଠିକ୍ ଅଛି ତାକୁ ଆମେ ଇଏ କରିବା ତାପରେ ତାକୁ ଟିକେ ମଡିଫାଏ କରିକି ଗୋଟେ ଇଣ୍ଡିଆନ୍ ଭର୍ସନ୍ ମିଳିଲି ଲୋସନ୍ ପ୍ରେସ୍ ଚେନ୍ନାଇର ପବ୍ଲିକେସନ୍ କରିଛି ତା ବହି ନାଁ ହେଇଛି ୱିଭ୍ସ ଇନ୍ ଟେକ୍ସଟାଇଲ୍ ସେଇ ବହି ମଧ୍ୟ ଚାଲିଛି କାରଣ ସେଇଟା ସବୁବେଳେ ଥିବ ପିଲାମାନଙ୍କର ଯେମିତି ବି ଆମେ କହୁଛେ ଫଣ୍ଡାମେଣ୍ଟାଲ କଥା ପ୍ରତ୍ୟେକ କପଡ଼ା ୱିଭ୍ କେମିତି ବୁଣା ହୁଏ ତା ଭିତରେ ଲୁସ୍ଲି ଡେସ୍କ୍ରାଇବ୍ ହେଇଛି ସାର୍ ଆପଣଙ୍କର ପ୍ରଫେସନ୍ ଆଉ ପ୍ୟାସନ୍ ଏ ଦୁଇଟାକ ସମ୍ପୂର୍ଣ୍ଣ ଡିଫରେଣ୍ଟ ଯଦି ଜଣେ ଲେଖକ ହିସାବରେ ବା କବିତା ଲେଖିକି ନିଜର ପ୍ରଫେସନ୍ ବଜାୟ ରଖିବା ପାଇଁ ଚାହିଁବ ସିଏ ବର୍ତ୍ତମାନର ଯେଉଁ ଆମର ଲକ୍ଜୁରିୟସ୍ ଲାଇଫ୍ କିମ୍ବା ଏତେ ଏକ୍ସପେନ୍ସିଭ୍ ଲାଇଫ୍ରେ ନିଜକୁ ଠିକ୍ ଭାବରେ ଗଢ଼ି ତୋଳିବ ନା କେଉଁଠି ବ୍ରେକ୍ ମଧ୍ୟ ଲାଗିବ ବର୍ତ୍ତମାନ ପରିସ୍ଥିତିରେ ଏହା ମାନେ ମୋ ମତରେ ସମ୍ଭବ ନୁହଁ କାରଣ ବର୍ତ୍ତମାନ ଲେଖକ ବହୁତ ଦ ନମ୍ବର ଅଫ୍ ରାଇଟର୍ସ ଆର୍ ଭେରି ଲାର୍ଜ କିନ୍ତୁ ରିଡର୍ସ ନାହାନ୍ତି 0 ଆପଣ ତାପରେ ୟୁଟ୍ୟୁବ୍ ଆସିଲା ପରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲା ପରେ ଆଉ ବହି ପଢ଼ିବାଟା ବହୁତ ପରିମାଣରେ କମିଯାଇଛି ଖାସ୍ କରି ଓଡ଼ିଆ ବହି ପଢ଼ିବା ତ ବହୁତ ହି କମିଯାଇଛି ଯଦି ଆପଣ ଇଂଲିଶ ବହି ଲେଖୁଛନ୍ତି ସେ ବି ଗୋଟେ ମାର୍କେଟିଂ ଗେମ୍ ଆପଣ ସେମିତି ପପୁଲାରିଟି ହାଇଲାଇଟ୍ ଆପଣଙ୍କ ଆଡ଼ଭର୍ଟାଇଜ୍ ଦରକାର ସେଇ ରେଞ୍ଜରେ ନହେଲେ ଆପଣ ବହି ପଢ଼ିବା ବି କଷ୍ଟ କିନ୍ତୁ ତା ବୋଲି କ'ଣ ଲେଖା ବନ୍ଦ ହେଇଯିବ ଯଦି ଜଣେ ଲେଖା ଯଦି ଗୋଟିଏ ଲେଖକର ଗୋଟିଏ ଲେଖା ଲେଖିକି ପରିବର୍ତ୍ତନ ହୋଇପାରୁଛି କାରଣ ଲେଖକମାନେ ଚାହାନ୍ତି କି ଦେଟ୍ ସୁଡ୍ ବି ସମ୍ ଚେଞ୍ଜ ମୁଁ ବହି ଲେଖୁଛି ଯେ ନାଇଁ ସୋସାଇଟିର କିଛି ପରିବର୍ତ୍ତନ ହେଉ ଇନ୍ ଏ ଗୁଡ୍ ୱେ ଇନ୍ ଏ ଗୁଡ୍ ୱେ ଏମିତି ବି ଖରାପ ୱେରେ ବି ଲେଖୁଛନ୍ତି କିନ୍ତୁ ସେଇଟା ତ ଆମେ ମାନେ ମୋର ସ୍ପେଶାଲ ଯେ କିଛି ପରିବର୍ତ୍ତନ ଘଟୁ ତେଣୁ ଯଦି ଯୋଡ଼ିଏ ଗୋଟିଏ ପିଲା ବି ପଢ଼ିକି ପରିବର୍ତ୍ତନ ଲାଇଫ୍ରେ ହେଲା ତାହେଲେ ଆଇ ସୁଡ୍ ବି ସାଟିସ୍ଫାଏଡ଼୍ ଯେ ଲାଇଫ୍ ମୁଁ ଜନ୍ମ ପାଇଥିଲି ଜୀବନରେ କିଛି ସମାଜ ପାଇଁ କରିଛି ତେଣୁ ଲେଖକ ସେଇ ଧର୍ମ ହିଁ ଲେଖନ୍ତି ସବୁ ଲେଖକ ଯେତେ ମାନେ ଆପଣ ଦେଖିବେ ଯେତେ ଭଲ ଲେଖକଙ୍କ ଲାଇଫ୍ ହିଷ୍ଟ୍ରି ପଢ଼ିବେ ସେମାନେ ସେଇଭଳି ଲେଖନ୍ତି ଚିନ୍ତାଧାରାରେ ତେଣୁ ସେ ଚିନ୍ତାଧାରା ଯଦି ଆମେ ହଟିଯିବା ତାହେଲେ ଇଟ୍ ସୁଡ୍ ବି ଡାଇଲ୍ୟୁଟେଡ୍ ଟୁ ଡାଇଲ୍ୟୁଟେଡ୍ ଆଚ୍ଛା ଆହୁରି ଅନେକ ଲେଖକ ଅଛନ୍ତି ଯେଉଁମାନେ ଲେଖନ୍ତି ଯେମିତି ଆପଣ କହୁଥିଲେ ଲେଖନ୍ତି ସେ ଡାଇରୀ ଭିତରେ ରହିଯାଏ ଲେଖାକୁ ଚିରି ଦିଅନ୍ତି ଏମିତି ବି ରହିଛନ୍ତି କିନ୍ତୁ ପବ୍ଲିଶ ବହି ପବ୍ଲିଶ କରିବାଟା ଯେତିକି ଆମେ ଜାଣିଛେ ଯେ ସେତିକି ଅର୍ଥ ସମ୍ବଳ ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ବହି ପବ୍ଲିଶ ହେଇପାରିବନି ଗୋଟେ ଲେଖକ ପାଇଁ ଇଏ ଗୋଟେ ଟୁ ମଚ୍ ଡିଫିକଲ୍ଟ ନୁହେଁ କି ନିହାତି ଭାବରେ ମ୍ୟାଡ଼ାମ୍ ଆପଣଙ୍କ ପ୍ରଶ୍ନ ବହୁତ ଭଲ ପ୍ରଶ୍ନ ଆଜିର ସମାଜରେ ଯେ ବର୍ତ୍ତମାନ ଯେଉଁ ହେଲାଣି ଆଉ ଲେଖକ ନିଜେ ଲେଖିବ ପରିଶ୍ରମ କରି ଅକ୍ଳାନ୍ତ ପରିଶ୍ରମ କରି ଲେଖିବ ତାପରେ ପୁଣି ତାକୁ ବହି ପବ୍ଲିକେସନ୍ କରିବ ନିଜେ ପଇସା ଖର୍ଚ୍ଚ କରିବ ନିଜେ ପଇସା ଖର୍ଚ୍ଚ କରି ପୁଣି ମାଗଣା ବାଣ୍ଟିବ ବହି ବିଲକୁଲ କାହାକୁ ବାଣ୍ଟିବ ନା ଯେଉଁ ପୂର୍ବ ସୂର୍ଯ୍ୟ ଅଛନ୍ତି ତାଙ୍କୁ ଟିକେ ବାଣ୍ଟିବ ସାର୍ ମୋ ବହିଟି ଭଲ ହେଇଛି ନା ନାହିଁ ହୁଏତ ସେମାନେ ଆପ୍ରିସିଏଟ୍ କରିପାରନ୍ତି ବା ଆପ୍ରିସିଏଟ୍ ନ କରି ବି ପାରନ୍ତି ଆପଣ ଯଦି ଭଲ ଆପଣ ମେସେଜ୍ ଦେଇଥିବେ ତାକୁ ତ ଗ୍ରହଣ କି ନ କରିପାରନ୍ତି ତେଣୁ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ସେଥିପାଇଁ ବି ଭଗବାନଙ୍କର ଆଶୀର୍ବାଦ ବି ଦରକାର ଆଉ ଆପଣଙ୍କ ପାଖରେ ପଇସା ବି ବହୁତ ଦରକାର ପଇସା ହେଲେ ହିଁ ଆପଣ ସବୁଆଡ଼େ ନେଇକି ଯଦି ବାଣ୍ଟି ପାରିବେ ବହି ଦେଇପାରିବେ ବହୁତ ଆଡ଼ଭର୍ଟାଇଜ୍ କରିପାରିବେ ନାଇଁ ବିଲକୁଲ ଆପଣ ଯେଉଁ କଥା କହୁଥିଲେ କିନ୍ତୁ ଯେହେତୁ ଗୋଟେ ଲେଖକର ଲେଖାରେ ଏମିତି କିଛି ଅଛି ଯାହା ସୋସାଇଟିକୁ ଚେଞ୍ଜ କରିବ ଲୋକଙ୍କ ଭିତରେ ପରିବର୍ତ୍ତନ ଆଣିବ ଗୋଟେ ସୁସ୍ଥ ସମାଜ ଗଢ଼ିବ ତାହେଲେ ଏଥିପାଇଁ ସରକାରୀ ପ୍ରୋତ୍ସାହନ ମିଳିବାର ଅସୁବିଧା କେଉଁଠି ସେଇଟା ସରକାରଙ୍କ ଉପରେ ନିର୍ଭର କରେ ଆଚ୍ଛା ତେଣୁ ପ୍ରତ୍ୟେକ ଲେଖକଙ୍କ ଭିତରେ ଯେଉଁମାନେ ଯଦି ଭଲ ଲେଖୁଛନ୍ତି କିଏ ସେ ତେଣୁ ତାଙ୍କୁ ଟିକେ ହେଲ୍ପ କଲେ ବି ଭଲ ହୁଅନ୍ତା କିଛି କଥା ନାହିଁ କାରଣ ଲେଖକ ହିଁ ଆପଣ ଦେଖନ୍ତୁ ଇତିହାସ ବଦଳେଇ ଲେଖକ ଇତିହାସରେ ଯାହା ବି ଘଟିଛି ସେ କାଲମାର୍କସ ହୁଅନ୍ତୁ ଯିଏ ବି ହୁଅନ୍ତୁ ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ ତାଙ୍କ ଲେଖା ତ ସମାଜକୁ ବଦଳେଇ ଦେଇଛି ନା ତେଣୁ ସେମିତି ଭଲ ଲେଖା ଯଦି ଦେଇଥିବ ସେଇଟା ନିହାତି ଭାବରେ ସରକାର ବି କରୁଛନ୍ତି ଅଛି ତାର ବିଭିନ୍ନ ସେଠି ପହଞ୍ଚି ପାରିଲେ ସେଇଟା ଗୋଟେ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଚିନ୍ମୟ ମନକୁ ଯେତେବେଳେ ଆପଣ କହିଲେ କି ଯେ ଲେଖୁଥିବେ ତ ସେତେବେଳେ ମନକୁ ଏଇଟା ଠିକ୍ ଲାଗିଲାନି ପୁଣି ଚିରି ଫୋପାଡ଼ି ରଖିଦେଉଛନ୍ତି ଏସବୁ ଭିତରେ କୁହାଯାଏ ଜଣେ ଯେତେବେଳେ ସଫଳ ହୋଇଯାଆନ୍ତି ତାଙ୍କ ପଛରେ ଅନେକ ସଂଘର୍ଷମୟ କାହାଣୀ ଥାଏ ସାର୍ ଆପଣଙ୍କ ଜୀବନରେ ସେମିତି କିଛି ନିଶ୍ଚୟ କାରଣ ଲାଇଫ୍ ତ ମୁଁ ପ୍ରଥମରୁ କହିଛି ଲାଇଫ୍ ଇଟ୍ସେଲ୍ଫ ଇଜ୍ ଏ ଷ୍ଟ୍ରଗଲ୍ ଖାଲି ମୋ ଜୀବନ ନୁହେଁ ସମସ୍ତଙ୍କ ଜୀବନ ଆଉ ପ୍ରତ୍ୟେକ ଜୀବନ ଗୋଟିଏ ଗୋଟେ ଉପନ୍ୟାସ ଆପଣ ଯାହାକୁ ଲେଖିବେ ଇଟ୍ ଇଜ୍ ଭେରି କ୍ଲିୟର୍ଲି ଆକୁ ତ ପଢ଼ିବ କିଏ ସେ ତେଣୁ ସମସ୍ତଙ୍କ ଜୀବନ ସଂଘର୍ଷ ମୋ ଜୀବନ ବି ସଂଘର୍ଷ ଅଛି କିନ୍ତୁ ତାକୁ ମୁଁ ସବୁବେଳେ ପଜିଟିଭ୍ରେ ନିଏ ଯେତେ କଷ୍ଟ ଆସେ ଯାହା ଆସେ ମୁଁ ତାକୁ ହଠାତ୍ ନେଗେଟିଭ୍ରେ ନିଏନି ମୁଁ ଭାବେ ଦେର୍ ଇଜ୍ ସମ୍ ୱେ ଅର୍ ଦେର୍ ଇଜ୍ ସମ୍ ହୋପ୍ ମୁଁ ସେଇ ୱେରେ କାମ କରେ ଆଜି ପର୍ଯ୍ୟନ୍ତ କେବେ ବହୁତ ସଂଘର୍ଷ ଆସିଛି କିନ୍ତୁ ତାକୁ ନେଗେଟିଭ୍ରେ କେବେ ନେଇନି ସାର୍ ଏଇଠି ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଆପଣ ଶିକ୍ଷକତାରେ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି ନା ଯେତେବେଳେ ଆପଣ ଲେଖୁଛନ୍ତି ବା ଆପଣଙ୍କୁ ଇଏ ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଆକ୍ଚୁଆଲି ମୋ ଲେଖାଟା ଯଦି ପରିମାର୍ଜିତ ହେଇଛି ତାହେଲେ ମୋ ଶିକ୍ଷାରୁ
ମାନେ ମୁଁ ଶିକ୍ଷକ ଶିକ୍ଷକତାରୁ କାରଣ ଯେତେ କ୍ରିଏଟିଭିଟି ମୋର ଆସେ ସବୁ ମୋ ପିଲାମାନଙ୍କ ଉପରେ ଆସେ ମୁଁ ପିଲାମାନଙ୍କଠୁ ଗୋଟେ ଷ୍ଟୋରୀ ଲେଖିବି ପିଲାଙ୍କଠୁ ଗୋଟେ ଦେଖିବି କ'ଣ ଘଟୁଛି ସମାଜରେ ସେଇଟା ସେଇଠୁ ମୁଁ ଗ୍ରାସ୍ କରେ ତେଣୁ ସେଠି ମୋତେ ଅଧିକ ଆନନ୍ଦ ମିଳେ ଆଉ ସେ ଆନନ୍ଦକୁ ଆଉ ଟିକେ ଅଧିକ ଆନନ୍ଦ ଲେଖିଲେ ମିଳେ ତେଣୁ ଦୁଇଟା ଯାକ ନିହାତି ଭାବରେ ଆନନ୍ଦ ନଚେତ ହେଇପାରିବନି ଯେମିତିକି ଶିକ୍ଷକଙ୍କ କଥା କହୁଥିଲେ ବହୁତ ସମୟରେ ଆମେ ଦେଖୁଛେ ଯେ ହୁଏତ ଶିକ୍ଷକମାନଙ୍କର ଆମେ ଜାଣିଛେ ଯେ ଶିକ୍ଷକ ଇଏ ହେଉଛି ଗୋଟିଏ ପଦବୀ ଗୋଟିଏ ଗୁରୁ ଆମେ ଯାହାଙ୍କୁ ପୂଜ୍ୟ ବୋଲି ଭାବୁ ଯାହାଙ୍କର ଖୁବ୍ ଅବଦାନ ରହିଛି ଇଏ ବା ଆସନ୍ତାକାଲିର ଭବିଷ୍ୟତମାନଙ୍କୁ ଗଢ଼ି ତୋଳିପାରେ କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସରକାରୀ ସ୍ତରରେ ଶିକ୍ଷକଙ୍କୁ ମଧ୍ୟ ପାର୍ଟ ପାର୍ଟ କରାଯାଇଛି ସେ ଡିଫରେଣ୍ଟ ଟାଇପ୍ର ଶିକ୍ଷକ ମଧ୍ୟ କରିଦିଆଯାଇଛି ଅନେକ ସମୟରେ ଦେଖାଯାଏ ରାଜରାସ୍ତାରେ ଶିକ୍ଷକ ବସନ୍ତି ଶିକ୍ଷକମାନଙ୍କୁ ଯେଉଁଭଳି ସମ୍ମାନ ମିଳିବା କଥା ସେଭଳି ସମ୍ମାନ ମିଳେନି କେମିତି ଲାଗେ ଆପଣଙ୍କୁ ଏଇଟା ତ ବର୍ତ୍ତମାନ ଯାହାକୁ ଆମେ କହିବା ସମୟର ଗୋଟେ ସବୁ ସମୟର ଗୋଟେ ଅଛି ସାଇକେଲ ତେଣୁ ସିଏ ବର୍ତ୍ତମାନ ଯେଉଁ ପରିସ୍ଥିତି ସେଇଟା ସ୍ୱାଭାବିକ ବି ହେଇଯାଉଛି ଆମେ କହିଲେ ବି ସମସ୍ତେ ଶିକ୍ଷକ ଖରାପ କଥା କେହି କହିପାରିବେନି କାରଣ ଭଲ ଥିବାରୁ ହିଁ ମନ୍ଦର ପ୍ରାଦୁର୍ଭାବ କମୁଛି ଆଉ ଭଲଙ୍କର ଉପସ୍ଥିତିରେ ସମାନ ଚାଲିଛି ତେଣୁ କିନ୍ତୁ ବହୁତ ନୁହେଁ ବହୁତ ଭଲ କିଛି କେଉଁଠି ଥାଇପାରନ୍ତି କିନ୍ତୁ ବହୁତ ଭଲ ନହେଲେ ଏତେ ପରିବର୍ତ୍ତନ କେମିତି ହେଉଛି ସମାଜରେ କେମିତି ଭଲ ଚାଲିଛି ଆମେ ଏତେ ଡେଭଲପ୍ କେମିତି କରୁଛେ ତେଣୁ ଆମେ ସେମିତି କହିପାରିବୁ ହଁ ସେ ଭାଗ ବସିବା ସରକାରୀ ବ୍ୟବସ୍ଥାରେ ହେଇଛି କିନ୍ତୁ ଆମେ କେବେ ବି କହିପାରିବାନି ଶିକ୍ଷକମାନେ ହଁ କିଏ କେଉଁଠି ହେଉଛି କିନ୍ତୁ ମୋ ମତରେ ବା ମୋର ଯେତିକି ପର୍ସନାଲ୍ ଏକ୍ସପିରିଏନ୍ସ ବହୁତ ଶିକ୍ଷକ ଅଛନ୍ତି ସମସ୍ତେ ପୁରା ଆତ୍ମାର ସହିତ ପିଲାମାନଙ୍କ ସହିତ ମିଶନ୍ତି ଭଲ ପାଠ ପଢ଼ାନ୍ତି ତେଣୁ କିଛି ପରିବର୍ତ୍ତନ ହେଉଛି ସାର୍ ଟିକେ ପୂର୍ବରୁ ଆମେ ମଧ୍ୟ କଥା ହେଉଥିଲେ ଯେ ବାସ୍ତବିକ ଭାବରେ ଯେତେ ଇଣ୍ଟରନେଟ୍ ଯୁଗ ହେଉ ଯେତେ ଡିଜିଟାଲ୍ ହେଉ ଏବଂ ଆପଣ ଗୁଗୁଲ୍ ଯେତେ ସର୍ଚ୍ଚ କରନ୍ତୁ କିନ୍ତୁ ବହିର ସ୍ଥାନ ଆଜି ପର୍ଯ୍ୟନ୍ତ କେହି ନେଇପାରିବେ ନାହିଁ ଏଇଟା 100% ସତ କଥା ଆଉ ଆପଣଙ୍କ କଥାକୁ ବହୁତ ସୁନ୍ଦର ମାନେ ଗୁରୁତ୍ୱ ଦେଉଛି କାରଣ ତାହିଁ ସତ୍ୟ ବହିର ସ୍ଥାନ କେହି ବି ନେଇପାରିବେନି ଯାହା ହଉ ନା କାହିଁକି ଆପଣ ୟୁଟ୍ୟୁବ୍ ଦେଖନ୍ତୁ ଯାହା ଦେଖନ୍ତୁ ଗୋଟେ ଆପଣ ବହି ପଢ଼ିବେ ହଁ ୟୁଟ୍ୟୁବ୍ରେ ଗୋଟେ ଫିଲ୍ମ ଦେଖିଲେ ଫିଲ୍ମରେ ଆପଣ ଇମୋସନାଲ୍ ହେଇ କାନ୍ଦିପାରନ୍ତି କିନ୍ତୁ ସେ ଯେଉଁ ପରିବର୍ତ୍ତନ ଆପଣଙ୍କ ଭିତରେ ହବ ସେ ପରିବର୍ତ୍ତନ ଖୁବ୍ କମ୍ ସମୟ ହେଇପାରେ କିନ୍ତୁ ଆପଣ ଯଦି ବହିଟେ ରଖିଲେ ଗୋଟେ ହେଉଛି ମୋର ମତରେ ଯୋଡ଼େ ଦୁଇ ପ୍ରକାର ଷ୍ଟଡି ଗୋଟେ ହେଉଛି ରିଲାକ୍ସ ଷ୍ଟଡି ଗୋଟେ ପ୍ରେସର ଷ୍ଟଡି ପ୍ରେସର ଷ୍ଟଡି ଆପଣ ପରୀକ୍ଷା ପୂର୍ବରୁ ପଢ଼ିଲେ ପ୍ରେସରରେ ପଢ଼ିଛନ୍ତି ନମ୍ବର ରହିଗଲା ପରୀକ୍ଷା ପରେ ଭୁଲିଗଲେ କିନ୍ତୁ ଯଦି ଆପଣ ରିଲାକ୍ସରେ ଗୋଟେ ପଢ଼ିଛନ୍ତି ଦ୍ୟାଟ୍ ଇଜ୍ ଷ୍ଟୋର୍ଡ ଇନ୍ ଦ ପରମାନେଣ୍ଟ ହାର୍ଡ ଡିସ୍କ ଆପଣ ମନେ ରହିଲା ଜୀବନ ଯାକ ଆପଣ ଭୁଲି ପାରିବେନି ତେଣୁ ବହିଟା ସେଇ ରିଲାକ୍ସ ଷ୍ଟଡି ଭିତରେ ଆସେ ଆପଣ ରାତିରେ ହଉ ଯେତେବେଳେ ଶୋଇଲେ ବା ଯାହା କହିଲେ ଗୋଟେ ବହିଟା ଟି ପଢ଼ିବା ସେଥିରେ ଆପଣ ଗୋଟେ ଆନନ୍ଦ ମିଳେ ମନରେ ଗୋଟେ ସେଲ୍ଫ ରିଲେସନ୍ ଯେଉଁ ଆସେ ତେଣୁ ସେଇଥିପାଇଁ ବହିର ସ୍ଥାନ କେହି ନେଇପାରନ୍ତିନି ବହିଟା ଯିଏ ପଢ଼ୁନି ଯେତେବେଳେ ପଢ଼ୁ ମାନେ ମୁଁ ମୋର ଗୋଟେ ଅଭିବ୍ୟକ୍ତି କରିଛି ଜଣେକି ପଢ଼ିବ ବାରି କୌଣସି ଲେଖିଥିଲା କେତେବେଳେ ଲେଖିଥିଲା ଗୋଟେ ସୁନ୍ଦର କଥା ଲେଖିଥିଲା ସିଏ ଯେତେବେଳେ ଫିଲ୍ କଲା ଏତେ ସୁନ୍ଦର କଥା ତେଣୁ ସେଇଟା ତାର ପରମାନେଣ୍ଟ ଯେମିତି ହେଲେ ରହିଲା ଯେଉଁ କହନ୍ତି ଆମେ ଖାଲି ଯଦି ରିଆମ୍ ରଖିଥାଉ ରମ୍ ଯେଉଁ କମ୍ପ୍ୟୁଟର ସିଷ୍ଟମ୍ କଥା କହୁଛେ ଯଦି ରମ୍କୁ ତାର ସେ ଯିବ ରିଆମ୍ରେ ହିଁ ରହିପାରିବନି ତେଣୁ ବହିଟା ସେ ରମ୍କୁ ହିଁ ପଠାଇବାର ଗୋଟେ ବହୁତ ବଡ଼ ମାଧ୍ୟମ ଆମେ ଫେସବୁକ୍ରେ ପଢେ ଯାହା ପଢେ ସେ ସେ ରିଆମ୍ରେ ରହେ ପୁଣି ପଳାଏ ତେଣୁ ବହିର ସ୍ଥାନ କେହି ବି ନେଇପାରିବେନି ଇତିହାସ ବି ସାକ୍ଷୀ ହଉ ଏସବୁ ଭିତରେ ସାର୍ ଆପଣ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି ବା ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି ଯେତେବେଳେ ଜଣେ ପୁରସ୍କାର ପାଉଛନ୍ତି ଆପଣ ଆପଣଙ୍କୁ ନିହାତି ଭାବେ ଇଚ୍ଛା ହେଉଥିବ ଯେ ମୋତେ ଆହୁରି କିଛି ଲେଖିବାର ଅଛି ସମସ୍ତେ ମାନେ ଆପଣ ଗୋଟେ ପିଲାକୁ ଯଦି ସ୍କୁଲରେ ବାଡ଼େଇ ଦେବେ ଗଲା ତ ପାଠ ଶେଷ ମାନେ ମୋ ମତରେ ଯଦି ଆପଣ ଟିକେ ସାଉଁଳି ଦେବେ ଆଉଁସି ଦେବେ ସେ ଭାରି ଖୁସି ଯୋଗ ସାର୍ ମୋତେ ଆଉଁସିଲେଣି ଇଭିନ୍ ଯୋଉ ପିଲାକୁ ଆମେ କିଛି ପାଠ ପଢିବୁ ସେ ପଢିବ ସେ ତାର ଯଦି ଭଗବାନ ତାକୁ ଦେଇଥିବେ ଦୁଇ ଶକ୍ତି ମନ ରହିପାରେ ନ ରହିପାରେ କିନ୍ତୁ ତା ଭିତରେ ଗୋଟେ ମିରାକଲ୍ ଚେଞ୍ଜ ହବ ତେଣୁ ଗୋଟେ ପ୍ରଶଂସା ନିହାତି ଦରକାର ତେଣୁ ପ୍ରଶଂସା ପାଇଲା ମାନେ ମନ ହୁଏ ବି ହଁ ଗୋଟେ ସୋସିଆଲ ଡିଗ୍ନିଟି ଆସିଲାଣି ନା କିଛି ଲେଖିବା ସେଇଟା ନିହାତି ଉତ୍ପ୍ରେରକ ହୋଇ କାଟଲିଷ୍ଟ ହୋଇ କାମ କରେ ତେଣୁ ତାକୁ ବି ପଜିଟିଭ୍ ନେବା କଥା ଆମେ ବହୁତ ସାରା ପ୍ରଫେସନ୍ ପ୍ୟାସନ୍ ଉପରେ କଥା ହେଲେ ଟିକେ ପରିବାରକୁ ଯିବା ଆପଣ ଯେହେତୁ ଇଞ୍ଜିନିୟର ଥିଲେ ଟେକ୍ସଟାଇଲ୍ ଇଞ୍ଜିନିୟର ତାପରେ ଯେତେବେଳେ ଆପଣ ଶିକ୍ଷକତାକୁ ଆସିଲେ କି କ'ଣ ଆସିଲେ ପିଲାମାନେ କିମ୍ବା ପରିବାରରେ କେହି କେବେ କହିନାହାନ୍ତି ନା ସେ ପ୍ରଫେସନ୍ ବେଟର ଥିଲା କାହିଁକି ଶିକ୍ଷକତା କରୁଥିଲ ଇଏ କରୁଥିଲ କେବେ ଏମିତି କ୍ୱେଶ୍ଚିନ୍ ଆସିନି ଆସେ କିନ୍ତୁ ଯେତେବେଳେ ନିଜକୁ ଆପଣ ନିଜେ ଡିସାଇଡ୍ କରିନେ ମାନେ ଦ୍ୟାଟ୍ ଇଜ୍ ଫାଇନାଲ୍ କାରଣ ମୋତେ ଯେଉଁଥିରେ ଶାନ୍ତି ମିଳେ ମୁଁ ସେଥିରେ ପଢ଼ିବି ନା ଯଦି ମୋତେ ଶାନ୍ତି ନାହିଁ ତାହେଲେ ଆପଣମାନେ ଜାଣିଥିବେ ଯେ ଆଗକୁ ପଢ଼ିପାରିବେନି ଯେହେତୁ ନିଜକୁ ଆପଣ କାମ ଭଲ ଲାଗିଲା ସେଇଟା ଭଲ ହେବନି ଘରେ ଘରେ କେଉଁମାନେ ଅଛନ୍ତି ଘରେ ଆମର ଗୋଟେ ମାନେ ଯୌଥ ପରିବାର ମୋ ମିସେସ୍ ମୋ ପୁଅ ମୋ ମା ଅଛନ୍ତି ଆଉ ମୋର ସାନ ଭାଇ ତା ମିଶେ ତାଙ୍କର ଗୋଟେ ପୁଅ ଆଚ୍ଛା ପୁଅ କେମିତି ଆପଣଙ୍କ ଭଳି ହେବା ପାଇଁ ଚାହାନ୍ତି ଆପଣଙ୍କୁ ସବୁବେଳେ ଫଲୋ କରନ୍ତି ନା ଟିକେ ଅଲଗା ହେବା ପାଇଁ ଚେଷ୍ଟା କରନ୍ତି ନାଇଁ ତା ଉପରେ ନିର୍ଭର ଡିପେଣ୍ଡ କରେ ସେ ପୁରା ମୁଁ ତ ଛାଡ଼ିଛି ସେ ଯାହା କରିବ କିନ୍ତୁ ସେ ଭଲ ଷ୍ଟୁଡେଣ୍ଟ ବହୁତ ଭଲ ପଢେ ଆଉ ତେଣୁ ସେ ନବୋଦୟ ଷ୍ଟୁଡେଣ୍ଟ ଥିଲା ତେଣୁ ସେ ତାର କରିବ ମୁଁ ଜାଣିଛି ସେ ବି ଭଲ କରିବ ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ
କୁହନ୍ତି ଶିକ୍ଷକଙ୍କର ଭୂମିକା ଅନେକ ରହିଛି ପିଲାମାନଙ୍କୁ ଗଢ଼ି ତୋଳିପାରେ, ଆଉ ଖାସ କରି ଆସନ୍ତା ଭବିଷ୍ୟତ ବା ଯେଉଁମାନେ ରହିଛନ୍ତି ସେମାନଙ୍କର ଭବିଷ୍ୟତ ହିଁ କେବଳ ଶିକ୍ଷକଙ୍କ ହାତରେ ଥାଏ। ପିଲାମାନଙ୍କ କ୍ଷେତ୍ରରେ ଆପଣ କେମିତି ନିଜକୁ ହଜାନ୍ତି? କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ପିଲାମାନଙ୍କ ମୁହଁର ହସ ହିଁ ଆମ ମୁହଁରେ ହସ ଫୁଟାଏ, କେମିତି ସେତେବେଳେ ଅନୁଭବ କରନ୍ତି? କେବେ ଏମିତି କିଛି ମେମୋରି ଅଛି, ଆପଣ ପ୍ରେସରରେ ଥିବେ, ଭଲ ଲାଗୁନଥିବ, କିନ୍ତୁ ପିଲାଙ୍କୁ ଦେଖିଲା ପରେ ସେ କଷ୍ଟ ଭୁଲି ଯାଏ? ଏଇଟା ସମସ୍ତଙ୍କର କେସ୍ରେ ହୁଏ, ସମସ୍ତଙ୍କ କେସ୍ରେ କଦମା କୁଚିତ ଲୋକ ଥିବେ। ଆଉ ମତେ ତ ଯେତେବେଳେ ମନ ଭଲ ଲାଗେ ପିଲାଙ୍କ ଭିତରେ ମୋତେ ଖୁସି ଲାଗେ। ତେଣୁ ମୋ ଗାଁରେ ଗୋଟେ ମୁଁ କରିଛି ଷ୍ଟୁଡେଣ୍ଟ ନଲେଜ୍ ସେଣ୍ଟର କମ୍ ଲାଇବ୍ରେରୀ, ସେଇଟା 5 ବର୍ଷ ହେଲାଣି। ମୋତେ 16 ତାରିଖ ଦିନ ମାନ୍ୟବର ଗଣେଶ ମନ୍ଦିର ଯାଇଥିଲି ଏଠିକି, ସେଥିରେ ମୋ ଗାଁରେ ମାତ୍ର ଅଳ୍ପ 45 ଖଣ୍ଡେ ଫ୍ୟାମିଲି ଅଛନ୍ତି। ଆଉ ସେଥିରେ ଆମେ ସମସ୍ତେ ରଙ୍ଗଣୀ, ରଙ୍ଗଣୀ ମିନ୍ସ ପିଓର ଭେଜିଟେରିଆନ ଫ୍ରମ୍ ଦ ଚାଇଲ୍ଡହୁଡ଼। ତେଣୁ ସେଥିରେ ମୋ ଗାଁରେ ପ୍ରଥମ ପଞ୍ଚମରୁ ଆପଣ ଯେତେ ବଡ଼ ପିଲା ଆସେ ସମସ୍ତେ କମ୍ପ୍ୟୁଟର ବେଶୀ ନଲେଜ୍ ପ୍ରମ୍ପ୍ଟ। ମୁଁ କେବଳ ସଣ୍ଡେ 7ଟାରୁ 8ଟା ସନ୍ଧ୍ୟାବେଳେ ଟିକେ ପଢ଼େଇ ଦିଏ, କିନ୍ତୁ ତାକୁ ଏମିତି କରିଦିଏ ପିଅର୍ସ ଲର୍ଣ୍ଣିଂ ବହୁତ ହୁଏ। ସାଙ୍ଗ ସାଙ୍ଗ ଶିଖିକି ସେମାନେ ଏତେ କଥା କରିଦିଅନ୍ତି ଯେ ମୁଁ ବି ଥରେ କନଫ୍ୟୁଜ୍ ହେଇଗଲି, ସେମାନେ ମୋତେ ଶିଖେଇଲେ କହିଲେ ସାର୍ ଏଇଟା ଆପଣ କରନ୍ତି ଏମିତିକା। ତେଣୁ ସେମାନେ କମ୍ପ୍ୟୁଟର ବେଶୀ ନଲେଜ୍ ବହୁତ ପ୍ରମ୍ପ୍ଟ ହେଇଯାଏ, ସେଇଟା ଗୋଟେ ଭଲ। ଆଉ ସେଥିରେ ବି ମୋର ରୁଚି, ପିଲାଙ୍କୁ ସାଥିରେ ମିଶିଲେ ମୋତେ ଖୁସି ଲାଗେ, ତାଙ୍କ ପାଇଁ କିଛି କଲେ ଭଲ ଲାଗେ, ସେଇଟା ଗୋଟେ କଥା। ନିଶ୍ଚିନ୍ତ ଭାବରେ ଖୁବ ସୁନ୍ଦର କଥା ଯେ ଆପଣ ଆଜି ଏତେ ଉପରକୁ ଯାଇଛନ୍ତି, କେବଳ ପିଲାଙ୍କୁ ପାଠ ପଢ଼ାଉନାହାନ୍ତି, ଟିଚର୍ସ ମାନଙ୍କୁ ମଧ୍ୟ ଟ୍ରେଣ୍ଡ କରାନ୍ତି, ଆଉ ୟା ଭିତରେ କିନ୍ତୁ ନିଜକୁ ସବୁବେଳେ ସାଟିସ୍ଫାକ୍ସନ୍ ମନେ କରନ୍ତି, ନିଜର କାମକୁ ଭଲ ପାଇଛନ୍ତି, ରୁଚି ରଖିଛନ୍ତି, ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ନିଜକୁ ମଧ୍ୟ ପୁରା ସେଥିରେ ସମର୍ପି ଦେଇଛନ୍ତି। ଖୁବ ସୁନ୍ଦର ଲାଗିଲା ଆପଣ ଆଜି ଆସିଲେ, ସତେଜ ସକାଳର ଅତିଥି ହେଲେ, ଖୁବ ସୁନ୍ଦର କଥା ମଧ୍ୟ ଆପଣଙ୍କଠୁ ଶିଖିବା ପାଇଁ ପାଇଲୁ। ଯଦି ପୁଣି କେବେ ସୁଯୋଗ ଆସେ ଆପଣ ନିଶ୍ଚିନ୍ତ ଆସିବେ, ଆହୁରି ଅନେକ କଥା ହେବା, ଆହୁରି ଅନେକ ବିଷୟରେ ମଧ୍ୟ ଜାଣିବା। ଆପଣଙ୍କୁ ଅଶେଷ ଧନ୍ୟବାଦ, ଆଉ ମୋତେ ଡାକିଥିବାରୁ, ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ ଦର୍ଶକ ବନ୍ଧୁ।